ଲାଗିଲ ସଙ୍ଗାତ, ଏତେ ବଡ଼ ଜଙ୍ଗଲରେ ତମେ କା ଜାଣି ମୋର ନିଜର, ତମେ ନଥିଲେ ମୋ ପିଲା ଛୁଆ କେବେଠୁ ଭାସି ଯାଆନ୍ତିଣି। ତମ ଭଳି ବନ୍ଧୁଟିଏ ଥିବାରୁ ମୁଁ କେତେ ବିପଦ ଅପଦରୁ ରକ୍ଷା ପାଇଛି। ସତରେ ତମ ଋଣ ମୁଁ କେବେ ବି ଶୁଝି ପାରିବିନି। ଆରେ ସେମିତି କ'ଣ କହୁଛ ସଙ୍ଗାତ, ସେମିତି କ'ଣ କହୁଛ? ତମେ ମୋର ବନ୍ଧୁ, ବନ୍ଧୁ ଭାବରେ ମୁଁ ତମକୁ ଯାହା ସାହାଯ୍ୟ କରିଛି ମାତ୍ର, ସେଥିରେ ପୁଣି ଋଣୀ ହେବା କଥା ଆସିଲା କୁଆଡ଼ୁ? ଇଏ ତ ମୋର କର୍ତ୍ତବ୍ୟ। ସେ କଥା କହିଲେ ହବ, କେତେ କିଏ ତ ମୋର ସାଙ୍ଗ ବୋଲି ଦେଖେଇ ହେଇ ପୁଣି ମୋତେ ଠକି ଦେଇଛନ୍ତି। ମୁଁ ନିରୀହ ଜୀବଟି ବୋଲି ସେମାନଙ୍କ ଚାଲାକି ବୁଝି ପାରେନି। ଓହୋ, କାହିଁ ତମେ ତ ମୋତେ କେବେ ବି ଠକି ନା। ଆରେ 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 ଶୁଣ, ମୋର ଗୋଟେ ବଦନାମ ଅଛି। କ'ଣ? ମୁଁ ସମସ୍ତେ କହନ୍ତି ବିଲୁଆ ବଡ଼ ଚତୁର, ଭାରି ଧୂର୍ତ୍ତ, ସେଥିପାଇଁ ସମସ୍ତଙ୍କର ମୋ ଉପରେ ଭାରି ସନ୍ଦେହ। କିନ୍ତୁ ତମେ ମୋତେ ସନ୍ଦେହ ନକରି ବହୁତ ଭଲ ପାଅ। ଖାଲି ତମେ ଏକା ନୁହଁ, ତମ ଘରର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତମଠାରୁ ମୁଁ ଯେତିକି ସ୍ନେହ ପାଇଛି ତମକୁ କେମିତି ପର ଭାବିବି କହିଲ? ହଉ ସେତିକି ଥାଉ, ମୋତେ ଆଉ ପ୍ରଶଂସା କରନି। ତମେ ଆଜି ଆମ ଘରକୁ ଆସିବ କି ନାହିଁ କହିଲ? ତମ ଘରକୁ ଆଜି ମୁଁ କାହିଁକି ଯିବି? ଆଜି କ'ଣ କି? ଆଜି ଆଜି ତମ ପାଇଁ ମୋ ସ୍ତ୍ରୀ କଙ୍କଡ଼ା ତରକାରୀ କରିଛି। କଙ୍କଡ଼ା ତରକାରୀ? କଙ୍କଡ଼ା ଆମର ତ କେହି ତାକୁ ଖାଆନ୍ତିନି, ଖାସ୍ ତମର ପାଇଁ ହେଇଛି। ମୋ ପାଇଁ ହେଇଛି? ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି। ହଉ ମୁଁ ଯାଉଛି, ତମେ ନିଶ୍ଚୟ ଆସିବ। ମୁଁ ନିଶ୍ଚୟ ଯିବି, ମୋର ଗୋଟେ ଦୁଇଟା କାମ ଅଛି, ତାକୁ ସାରିଦେଇ ମୁଁ ତମ ଘରେ ଯାଇ ପହଞ୍ଚିଯିବି। ଯାଉଛି। ତମେ ବ୍ୟସ୍ତ ହୁଅନି ସଙ୍ଗାତୁଣି, ସଙ୍ଗାତ ଆସିଯିବେ ଯେ ଆସିଯିବେ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ପୁରା ଦୁଇ ଜଣ ଯାକ ଏକାଠି ଥିଲୁ, ସେ ମୋ ଆଗରୁ ଆସିଲେ ମୋତେ ସିଧା ଘରକୁ ଆସିବା କଥା କହୁଥିଲେ, ଆଉ କୁଆଡ଼େ କାମରେ ଚାଲିଗଲେ କି? ଏତେ ଡେରି ହବା କଥା ତ ନୁହଁ। କିଛି ଗୋଟେ ହେଇଥିବ ନା, ନହେଲେ ମୋତେ ଖାଇବାକୁ ଘରକୁ ଡାକି ସଙ୍ଗାତ ଏତେ ରାତି ଯାଏ ବାହାରେ ରହି ନଥାନ୍ତେ। ଏଇ ତ ସଙ୍ଘାତ ଆସିଲେଣି, ଯାଅ ସଙ୍ଘାଟୁଣି ଯାଅ, ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ବାଢ଼ି ଦିଅ, ଏକାଠି ବସି ଖାଇବା। କ'ଣ ହେଇଛି, କ'ଣ ହେଇଛି ସଙ୍ଘାତ, ତମେ ଏମିତି ଶୁଖିଲା ଦୁଷ୍ଟ କାହିଁକି? ସଙ୍ଘାତ, ମୋ ପିଲା ଛୁଆଙ୍କ ଖବର ଏଣିକି ତମେ ବୁଝିବ, କାଲି ସକାଳ ପରେ ମୁଁ ଆଉ ଏ ଦୁନିଆରେ ନଥିବି। ସଙ୍ଘାତ, ତମେ ଏମିତି ଅମଙ୍ଗଳ କଥା କହନି। କାହିଁକି କହୁଛ ସଙ୍ଘାତ ଏମିତି ଅମଙ୍ଗଳ କଥା? ମୁଁ ଶପଥ କରି ଆସିଛି, କଥା ଦେଇ ଆସିଛି। କଥା ଦେଇଛ? କାହାକୁ କଥା ଦେଇଛ? ତମ ସାଙ୍ଗରେ କଥା ସାରି ମୁଁ ଫେରୁଥିଲି, ବାଟରେ ସିଂହ ହାବୁଡ଼େ ପଡ଼ିଗଲି। ସିଂହ ହାବୁଡ଼େ ପଡ଼ିଗଲ? ସେଇଠୁ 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 ମୋତେ ଦେଖି ତାର ଖାଇବାକୁ ଇଚ୍ଛା ହେଲା, ମୋତେ ସେ ସାଙ୍ଗେ ସାଙ୍ଗେ ଖାଇଦବ ବୋଲି କହୁଥିଲା, ହେଲେ ମୁଁ ତାକୁ ନେହୁରା ହେଇ ଘରେ ସମସ୍ତଙ୍କୁ ଶେଷ ଦେଖା କରି ଯିବାକୁ ଆସିଛି। ସିଂହ ପାଖରେ ମୁଁ ସତ୍ୟ କରିଛି, ସକାଳକୁ ତା ପାଖକୁ ଫେରିଯିବି। ସିଂହ ତ ବଣର ରାଜା, ସିଏ ରାଗିଲେ ତା କବଳରୁ ଆମେ କ'ଣ ରକ୍ଷା ପାଇପାରିବା?
ଶୁଣି ତମେ ଏମିତି ଅଧର୍ଯ୍ୟ ହୁଅ ନା ସଙ୍ଗାତୁଣି। ଧୈର୍ଯ୍ୟ ଧରିଲେ ସିନା ଏ ବିପଦରୁ କେମିତି ରକ୍ଷା ପାଇବା ସେ ବିଷୟରେ ଚିନ୍ତା କରିବା। ତମେ ପାଠ ପଢ଼ା ସଙ୍ଗାତ, ତମ ଛଡ଼ା ଆମର ଆଉ କେହି ନାହାନ୍ତି। ଏତେ ବ୍ୟସ୍ତ ହୁଅ ନା ସଙ୍ଗାତୁଣି, ଏତେ ବ୍ୟସ୍ତ ହୁଅ ନା। ମୁଁ ଥାଉ ଥାଉ ସଙ୍ଗାତକୁ କ'ଣ ସିଂହ ମୁହଁକୁ ଆହାର ହେବାକୁ ପଠେଇଦେବି। ରୁହ ରୁହ ରୁହ, ମୁଁ ଉପାୟ ଚିନ୍ତା କରୁଛି, ମୁଁ ଉପାୟ ଚିନ୍ତା କରୁଛି। ତମେ ଆଉ ଚିନ୍ତା କର ନା ସଙ୍ଘାଟ, ସେ ସିଂହ ତମକୁ ଆଉ ମାରି ପାରିବନି। ମତେ ତ ତା ପାଖକୁ କାଲି ସକାଳେ ଯିବାକୁ ପଡିବ ନା, ନହେଲେ ମୁଁ ସତ୍ୟଭ୍ରଷ୍ଟ ହେବି। ନା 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 ନା, ତମେ ସତ୍ୟଭ୍ରଷ୍ଟ ହେବ ନାହିଁ, ସିଂହକୁ କଥା ଦେଇଛ ତ। ଠିକ ଅଛି, ତା ପାଖକୁ ଯିବ, ହେଲେ ସେ ତମକୁ ଆହାର କରିପାରିବ ନାହିଁ। କେମିତି ସେ କଥା ମୁଁ ତମକୁ କାଲି ସକାଳେ କହିବି। ତମେ ଚିନ୍ତା କର ନା ସଙ୍ଗାତୁଣି, ତମେ ଜମା ଚିନ୍ତା କର ନା, ମୁଁ ସଙ୍ଗାତକୁ ସାଙ୍ଗରେ ନେଇକିରି ଯିବି, ତାଙ୍କର କିଛି କ୍ଷତି ହବନି। ଏଥର ଟିକେ କାନ୍ଦ ବନ୍ଦ କର, ଯା ସଙ୍ଗାତୁଣି ବଢା ବଢି କର। କଙ୍କଡ଼ା ଝୋଳ କଥା ମନେ ପଡ଼ିଯିବାରୁ ମୋତେ ଭାରି ଭୋକ ହେଲାଣି।